ଖସୁଛି ପାରଦ ବଢୁଛି ଶୀତ ସୁବର୍ଣ୍ଣପୁରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ତେବେ କିଛି ଦିନ ହେଲା ଲଗାତାର ଭାବେ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି ସୁବର୍ଣ୍ଣପୁର ଲଗାତାର ସାତ ଦିନ ହେଲା 9 ଡିଗ୍ରୀ ତଳେ ରହୁଛି ପାରଦ ଅପରାହ୍ନ 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଶୀତ ଜାରି ରହୁଛି ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ପଡୁଥିବାରୁ ରାସ୍ତାଘାଟ ଓଦା ହୋଇଯାଉଛି ଯିବା ଆସିବା ସମୟରେ ବାଧା ସୃଷ୍ଟି ହେଉଛି ତା ସହ ସକାଳେ ଜଗିଂ କରି କୁହୁଡ଼ିର ମଜା ମଧ୍ୟ ଉଠାଉଛନ୍ତି ସହରବାସୀ ସହର ଅପେକ୍ଷା ଗ୍ରାମାଞ୍ଚଳରେ ବେଶୀ ଜାଡ଼ ଅନୁଭୂତ ହେଉଛି ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଆଉଥିବା ବେଳେ କିଏ ଜଗିଂ କରୁଛି ତ କିଏ ମର୍ଣ୍ଣିଂ ୱାକ୍ରେ ଯାଉଛି ତେବେ ସୁବର୍ଣ୍ଣପୁରର ସ୍ଥିତି କ'ଣ ରହିଛି କେମିତି ଥଣ୍ଡା ଅନୁଭୂତ ହେଉଛି ଅଧିକ ଆଲୋଚନା ପାଇଁ ସିଧାସଳଖ ସୁବର୍ଣ୍ଣପୁରରୁ ଆମ ପ୍ରତିନିଧି ସତ୍ୟବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟବ୍ରତ ଲଗାତାର ଭାବେ ଯଦି କହିବା ସୁବର୍ଣ୍ଣପୁରରେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ବର୍ତ୍ତମାନ ତଥା ଆଜିର ତାପମାତ୍ରା କେତେ ରହିଛି ଏବଂ ଆଜି କେମିତି ଥଣ୍ଡା ଅନୁଭୂତ ହେଉଛି ତେବେ ପାରଦ ଖସୁଥିବା ବେଳେ ରାଜ୍ୟରେ ଶୀତ ଅନୁଭୂତ ହେଉଛି ଆ ମଧ୍ୟରେ ସୁବର୍ଣ୍ଣପୁରରେ ଅଧିକ ଥଣ୍ଡା ଅନୁଭୂତ ହେଉଛି ମୁଁ ଯଦି କହିବା କି ଲଗାତାର 7 ଦିନ ହେଲା ଏଠାରେ ପାରଦ 9 ଡିଗ୍ରୀ ତଳେ ରହୁଛି ଯେଉଁଥିପାଇଁ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଘନ କୁହୁଡ଼ି ଯୋଗୁଁ ଯାତାୟାତ ତେବେ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର ଲଗାତାର କିଛି ଦିନ ହେବ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ସୁବର୍ଣ୍ଣପୁର ପରିଗଣିତ ହୋଇଛି ଏବଂ ଯଦି 7 ଦିନ କଥା କହିବା 7 ଦିନ ମଧ୍ୟରେ ଏଠାରେ ଲଗାତାର 9 ଡିଗ୍ରୀ ତଳେ ପାରଦ ରହୁଛି ଯେଉଁଥିପାଇଁ ଯାତାୟାତରେ ବାଧା ଉପୁଜୁଛି ଏବଂ ଲୋକେ ମଧ୍ୟ ଯେଉଁ କୁହୁଡ଼ିର ମଜା ଉଠାଉଛନ୍ତି ଏହା ସହିତ ମର୍ଣ୍ଣିଂ ୱାକ୍ ଏବଂ କିଛି ସ୍ଥାନରେ ଲୋକେ ନିଆଁ ପହଁଥିବାର ଦେଖିବାକୁ ମିଳିଛି ଆଉ ଯଦି କହିବା କି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବିଶେଷ ଭାବେ ଶୀତ ଅନୁଭୂତ ହେଉଛି ହଁ ଦେଖନ୍ତୁ ନିବେଦିତା ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ତାପମାତ୍ରା କମ୍ ରହିଛି ଏକଦମ 9 ଡିଗ୍ରୀ କମ୍ ସେଲସିୟସ୍ ତାପମାତ୍ରା ରହିଛି ସର୍ବନିମ୍ନ ତାପମାତ୍ରା ଯାହାଫଳରେ ଶୀତର ଅନୁଭୂତ ହେଉଛି ଏବଂ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି ଯିବା ଯାତାୟାତରେ ବାଧାପ୍ରାପ୍ତ ହେଉଛି ଲୋକେ 9ଟା ଆଗରୁ ବାହାରି ପାରୁନାହାନ୍ତି ଏବଂ ଆମେ ଯଦି ସନ୍ଧ୍ୟା ତାପମାତ୍ରା ଦେଖିବା ସନ୍ଧ୍ୟା 5ଟାରୁ ତାପମାତ୍ରା କମୁଛି ଏବଂ ଲୋକେ ନାହିଁ ନଥିବା ଶୀତ ଅନୁଭୂତ କରୁଛନ୍ତି ସହର ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି ଯାହାଫଳରେ ବୟସ୍କ ଲୋକଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି ହେଉଛି ଏବଂ ଯଦି ଦିନର ତାପମାତ୍ରା ଦେଖିବା ଦିନରେ ଖରା ଟିକେ ଟାଣ ରହିଛି କିନ୍ତୁ ରାତି ସମୟରେ ତାପମାତ୍ରା କମୁଛି ଏବଂ ଶୀତ ଅନୁଭୂତ ହେଉଛି ଏବଂ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି ନିବେଦିତା ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ତମାମ ସୂଚନା ଏବଂ ତଥ୍ୟ ପାଇଁ ତେବେ ଇଏ ଥିଲେ ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ